जय जगन्नाथ एवरीवन। आशा करुछु आपण मान समस्त बहुत ही भलरे थिबे आ आपण को फैमिली रे मध्ये समस्त भलरे थिबे। हमर को सीरीज चलथरा बीएड एग्जाम 2026 रो हम जो क्वेश्चन प्रैक्टिस करथरे प्रति सब्जेक्ट रो हमर कोन सिलेबस अनुसार हमर जहाँ भी अछि हिस्ट्री पॉलिटी जियोग्राफी जहाँ भी अछि कोन से सब रो हमर 500 प्लस एमसीक्यूज हमें प्रैक्टिस करबा मोस्ट इंपोर्टेंट क्वेश्चन हमें प्रैक्टिस करूथिले। से सीरीज हमर चलीथिला अधा हिची तो आम कौन करवा जहाँ आम बाकी अच्छी कंप्लीट करवा ता सहित आम फुल लेंथ मॉक टेस्ट आसवाई जाऊँगी। तेणु आपण कौन करेंगे ना आम चैनल को सब्सक्राइब करदे ता सहित पाखर था बेल आइकन को दबाई देवे जहाँ फल आम जहाँ भी क्लासेस नहीं आसबू तार सर्वप्रथम नोटिफिकेशन आपण मैंने पाइपर। ठीक अच्छे हो तो बेस लेट करवानी क्लास को स्टार्ट करवा। देखो आमर कौन 70 नंबर क्वेश्चन जाइला एवं आमर कौन आसला ना 71 नंबर क्वेश्चन आसला। आमर जो कौन वर्धा स्कीम विषय आम जो पढ़ुले वर्धा स्कीम विषय जो आम क्वेश्चन करुले तार 71 नंबर क्वेश्चन आसला। कौन कहला व्हाट वाज द की फीचर ऑफ द वर्धा एजुकेशन कमिशन्स प्रपोज्ड प्राइमरी एजुकेशन सिस्टम। कौन कहूँ ना आम वर्धा एजुकेशन कमिशन रो आमर प्राइमरी शिक्षाटा प्राथमिक शिक्षाटा आम कहीपर तार जो प्रणालीटा थिला जो सिस्टमटा थिला तार कौन ना मुख्य विशेषता कौन बोली पचार। मुख्य विशेषता कौन थिला ना सी आमर 14 वर्ष पर्यंत कौन शिक्षाटा को मागणा कंपलसरी करता फ्री एंड कंपलसरी एजुकेशन फॉर ऑल चिल्ड्रेन अप टू द एज केते 14 वर्ष पर्यंत पिला मानकु से शिक्षा देथिला केमती फ्री आ कंपलसरी से कर देथिला फ्री रे पढ़िबे आ समस्त पढ़िबा कंपलसरी थिला। ई प्रस्तावटा से देथिला। ठीक अछि 72 नंबर कोन कहला द वर्धा एजुकेशन कमिशन एम्फसाइज द टीचिंग ऑफ व्हिच सब्जेक्ट एट द प्राइमरी लेवल। से कहूची हमर कोन जो हमर दिया हेछि कोन ऑप्शन रछि साइंस मैथ सब अछि ना तो सी कौच आम वर्धा एजुकेशन कमिशन आमर जो प्राइमरी लेवल रे क्यों विषय को अधिक गुरुत्व देथिला क्यों विषय को अधिक गुरुत्व देथिला से विज्ञान गणित आमर वर्धा स्कीम आर्ट एंड क्राफ्ट एजुकेशन कौन क्राफ्टर मैनुअल वर्क ऑप्शन नंबर सी है राइट चॉइस। आमर कौन नई तालीम रे कौन करेंगे पिला माने काम करी शिखिबे लर्निंग बाय डूइंग बोली कहा जाइथिला। ठीक अछि हो 73 नंबर देखिबा Which of the following was not a recommendation of the Wardha Education Commission। आमर जो तले दिया हैला से पचारि जे आमर वर्धा एजुकेशन कमिशन रो सुपारिश केउटी आमर नथिला बोली से पचारि कोन इंट्रोडक्शन वोकेशनल ट्रेनिंग। हाँ आमर कोन वोकेशनल ट्रेनिंग बा वृत्तिमूलक शिक्षा कहि परिबा ता आमर थिला। तापर आमर कोन कहला एनकरेजिंग मैनुअल वर्क एंड प्रोडक्टिव लेबर इन एजुकेशन। हाँ थिला आम काम आ उत्पादनमूलक श्रम मध्य थिला। ता सहित आमर कोन समग्र देश शिक्षा प्रणालीटा आमर कोन ना यूनिफॉर्म बा आम कहीपर समान रहिबो शिक्षा प्रणाली से भी थिला। कोन नथिला यूज ऑफ इंग्लिश एज द मीडियम ऑफ इंस्ट्रक्शन इन स्कूल आमर इंग्लिश को कौन शिक्षार माध्यम करवाटा नथिला। तो आम राइट चॉइस कोटा हो ऑप्शन नंबर सी हो। आमर वर्धा स्कीम रे कौन मातृभाषा को गुरुत्व दिया जाइथिला इंग्राजी को आमर गुरुत्व दिया जाय नथिला। अकॉर्डिंग टू द वर्धा एजुकेशन कमिशन हु शुड टेक रेस्पॉन्सिबिलिटी फॉर प्राइमरी एजुकेशन। कौन कहला ना वर्धा एजुकेशन कमिशन अनुसार आमर प्राइमरी एजुकेशन रो दायित्व केमती रहिबो बा केउठी रहिबो बोली पचारछि। कहा पाखरे आमर दायित्वटा रहिबो कौन ब्रिटिश सरकार पाखरे रहिबो ना रिलीजियस इंस्टीट्यूशन नहीं ये प्राइवेट स्कूल पाखे कौन रही कौन ना द लोकल कम्युनिटी एंड विलेज ऑर्गेनाइजेशन आमर जो लोकल कमिटी लोकल आमर जो समाज और ग्राम संगठन पाखे रहिबो बोली कहगला। ठीक अच्छे ऑप्शन नंबर बी वर्धा स्कीम रे व्हाट वाज द अल्टीमेट गोल ऑफ द एजुकेशन सिस्टम एंड विजन बाय द वर्धा एजुकेशन कमिशन। कौन कहला वर्धा एजुकेशन कमिशन आमर तार जो शिक्षा प्रणालीटा थिला तार आमर शेष लक्ष्यटा कौन थिला बोली पचारा। कौन थिला टू क्रिएट ए क्लास ऑफ स्कॉलर्स हु शुड सर्व द ब्रिटिश एम्पायर थिला कि ब्रिटिश सरकार को पई काम करुथबा जो आमर शिक्षित श्रेणी तांकर विषय कह जाइतिला कि नहीं कौन शिल्प काम पई प्रस्तुत करबा थिला ये भी नुहे प्रमोट रिलीजियस एजुकेशन भी नुहे कौन थिला ना आमर संपूर्ण व्यक्तित्व विकास थिला टू डेवलप वेल कौन टू डेवलप ए वेल राउंड पर्सनालिटी विथ एकेडमिक वोकेशनल एंड मोरल एजुकेशन ऑप्शन नंबर सी है राइट चॉइस। आमर कौन होलिस्टिक डेवलपमेंट कहि परिबा कि आम कौन कहि परिबा ना संपूर्ण व्यक्तित्वर विकास शिक्षा काम आउ नीति। ठीक अच्छे हो
The Wardha Education Commission's proposal were later reflected in which educational development? କ'ଣ କହିଲା ନା ଆମର ୱାର୍ଦ୍ଧା ଏଜୁକେସନ୍ କମିଶନର ପ୍ରସ୍ତାବ ଉପରେ କେଉଁ ଶିକ୍ଷା ଉନ୍ନତିରେ ପ୍ରଭାବ ପକାଇଥିଲା? କେଉଁ ଶିକ୍ଷା ଉନ୍ନତି? ଆମର କୋଠାରୀ କମିଶନ। କ'ଣ? କୋଠାରୀ କମିଶନ ରିପୋର୍ଟ ଅଫ୍ 1964 to 1966। ଠିକ୍ ଅଛି, ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। କୋଠାରୀ କମିଶନ ମଧ୍ୟ ଆମର ନେଇ ତାଲିମର କିଛି ଧାରଣାକୁ ଗ୍ରହଣ କରିଥିଲା। ନେକ୍ସଟ ଦେଖିବା। ସାର୍ଜେଣ୍ଟ ଏଜୁକେସନ୍ କମିଶନ ଆମର କେବେ ଆମର ଏଷ୍ଟାବ୍ଲିଶ୍ ହେଇଥିଲା ବୋଲି ପଚାରିଛି। କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ସାର୍ଜେଣ୍ଟ ଏଜୁକେସନ୍ କମିଶନ କେବେ ସ୍ଥାପିତ ହୋଇଥିଲା? 1944ରେ ସ୍ଥାପିତ ହୋଇଥିଲା। ଆମର ଏହି ପ୍ଲାନ୍ କ'ଣ କରିଥିଲା ନା ଯାହା ଭାରତରେ ଶିକ୍ଷା ବିକାଶ ପାଇଁ ଯୋଜନା ଥିଲା ତାକୁ ସେ ଦେଇଥିଲା। ୟାକୁ ଆମର ଆଉ କ'ଣ ବୋଲି କୁହାଯାଏ ନା ପୋଷ୍ଟ ୱାର୍ ଏଜୁକେସନ୍ କମିଶନ ବୋଲି କୁହାଯାଏ। କ'ଣ କୁହାଯାଏ? ପୋଷ୍ଟ ୱାର୍ ଏଜୁକେସନ୍ କମିଶନ ବୋଲି କୁହାଯାଏ। ତାପରେ କ'ଣ କହିଲା? ସାର୍ଜେଣ୍ଟ ଏଜୁକେସନ୍ କମିଶନର ଅଧ୍ୟକ୍ଷ କିଏ ଥିଲେ? କିଏ ଥିଲେ? ସାର୍ ଜନ୍ ସାର୍ଜେଣ୍ଟ ଥିଲେ। ସାର୍ଜେଣ୍ଟ କମିଶନର ଅଧ୍ୟକ୍ଷ ଆମର ସାର୍ ଜନ୍ ସାର୍ଜେଣ୍ଟ ଥିଲେ। ଏହି ଯୋଜନାର କ'ଣ ମୁଖ୍ୟ ଅଧ୍ୟକ୍ଷ ଥିଲେ ସାର୍ଜେଣ୍ଟ କମିଶନର ବା ଦା ସାର୍ଜେଣ୍ଟ କମିଶନ ଆମେ କହିପାରିବା। ଠିକ୍ ଅଛି, ତାଙ୍କ ନାଁ ଅନୁସାରେ ଏହାକୁ ଆମର କ'ଣ କୁହାଯାଏ ନା ସାର୍ଜେଣ୍ଟ ପ୍ଲାନ୍ ବୋଲି କୁହାଯାଏ। ତାପରେ ଦେଖିବା 79 ନମ୍ବର କ୍ୱେଶ୍ଚନ୍। ହ୍ୱାଟ୍ ୱାଜ୍ ଦ ମେନ୍ ଫୋକସ୍ ଅଫ୍ ଦ ସାର୍ଜେଣ୍ଟ ରିପୋର୍ଟ? ଆମର ସାର୍ଜେଣ୍ଟ ରିପୋର୍ଟର କ'ଣ ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? କ'ଣ ଥିଲା? ପ୍ରମୋଟିଂ ହାୟାର ଏଜୁକେସନ୍। ହାୟାର ଏଜୁକେସନ୍ ନୁହଁ, ପ୍ରାଥମିକ ଶିକ୍ଷାକୁ ସେ କ'ଣ ଅଧିକ ଗୁରୁତ୍ୱ ଦେଇଥିଲା। ଆଉ ସବୁ ସ୍ତର ପାଇଁ ଏହି ଶିକ୍ଷା ପ୍ରଣାଳୀ ତିଆରି କରିବା ଥିଲା ତା'ର ମୁଖ୍ୟ ଲକ୍ଷ୍ୟ। କ୍ରିଏଟିଂ ଏ ସିଷ୍ଟମ୍ ଅଫ୍ ଏଜୁକେସନ୍ ଫର୍ ଅଲ୍ ଷ୍ଟେଜେସ୍ ଅଫ୍ ଲାଇଫ୍ ୱିଥ୍ ଏ ଫୋକସ୍ ପ୍ରାଇମେରୀ ଏଜୁକେସନ୍। ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। ସାର୍ଜେଣ୍ଟ ରିପୋର୍ଟ 1944ର କ'ଣ ଲକ୍ଷ୍ୟ ଥିଲା? ଏକ ସମଗ୍ର ଶିକ୍ଷା ଆମର କ'ଣ ପ୍ରଣାଳୀଟା ଗଠନ କରିବା ଯେଉଁଠାରେ କି ଆମର ପ୍ରାଥମିକ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା। 80 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଆକର୍ଡିଂ ଟୁ ଦ ସାର୍ଜେଣ୍ଟ ରିପୋର୍ଟ ହ୍ୱାଟ୍ ସୁଡ୍ ବି ଦ ଫୋକସ୍ ଅଫ୍ ପ୍ରାଇମେରୀ ଏଜୁକେସନ୍ ଇନ୍ ଇଣ୍ଡିଆ? ସେ କ'ଣ କହିଲା? ଆମର ସାର୍ଜେଣ୍ଟ ରିପୋର୍ଟ ଅନୁସାରେ ଆମର କ'ଣ ପ୍ରାଇମେରୀ ଏଜୁକେସନ୍ର ଲକ୍ଷ୍ୟ କ'ଣ ହେବା ଉଚିତ ବୋଲି ପଚାରିଲା। ଓନ୍ଲି ୱାର୍ଡ଼ଟା ଆମ ନେଗେଟିଭ୍, ଓନ୍ଲି ନୁହେଁ, ପ୍ରାଥମିକ ସ୍ତରରେ ସେ ପଚାରିଛି। ତ ଭୋକେସନାଲ୍ ଆଣ୍ଡ ପ୍ରାକ୍ଟିକାଲ ସ୍କିଲ୍ ସୁଡ୍ ବି ଇଣ୍ଟିଗ୍ରେଟେଡ୍ ୱିଥ୍ ଏକାଡେମିକ୍ ଏଜୁକେସନ୍। କ'ଣ ନା ବୃତ୍ତିମୂଳକ ଶିକ୍ଷା ଓ ପ୍ରାୟୋଗିକ କୌଶଳକୁ ଏକାଡେମୀ ଶିକ୍ଷା ସହିତ ଯୋଡ଼ିବା ଥିଲା ତା'ର ଲକ୍ଷ୍ୟ, ପ୍ରାଥମିକ ଲକ୍ଷ୍ୟ ଥିଲା। ଏହି ରିପୋର୍ଟ କ'ଣ କହିଥିଲା ଯେ କେବଳ ପିଲାମାନେ ବହି ଭିତରେ ନୁହେଁ ବା ପୁସ୍ତକରେ ନୁହେଁ, ଆମର ସ୍କିଲ୍ ମଧ୍ୟ ଶିଖିବା ଦରକାର ବୋଲି ସେ କହିଥିଲା। 81 ନମ୍ବର କ'ଣ କହିଲା? ହ୍ୱାଟ୍ ଡିଡ୍ ଦ ସାର୍ଜେଣ୍ଟ ରିପୋର୍ଟ ରେକମେଣ୍ଡ ରିଗାର୍ଡିଂ ଦ ଷ୍ଟ୍ରକ୍ଚର ଅଫ୍ ଏଜୁକେସନ୍ ଇନ୍ ଇଣ୍ଡିଆ? ଆମର ଭାରତର ଶିକ୍ଷା ଗଠନ ବିଷୟରେ ଆମର ସାର୍ଜେଣ୍ଟ ରିପୋର୍ଟ କ'ଣ ସୁପାରିଶ କରିଥିଲା ବା କ'ଣ ରେକମେଣ୍ଡ କରିଥିଲା ବୋଲି ଆମେ କହିପାରିବା? କ'ଣ ନା ଆମର ପ୍ରାଥମିକ ଶିକ୍ଷା ଆଉ ଉଚ୍ଚ ଶିକ୍ଷାକୁ ଯୋଗ କରିବା ଥିଲା ତା'ର ଲକ୍ଷ୍ୟ। ବା ସେ ଆମର କ'ଣ କରିଥିଲା ନା ପ୍ରାଥମିକ ଶିକ୍ଷା ଆଉ ସେକେଣ୍ଡାରୀ ଶିକ୍ଷାର କ'ଣ ସଂଯୋଗ ପାଇଁ ସେ ଆମର ସୁପାରିଶ କରିଥିଲା। ଅପସନ୍ ନମ୍ବର ଏ ହେଲା ରାଇଟ୍ ଚଏସ୍। ଦ ପ୍ରାଇମେରୀ ସେକେଣ୍ଡାରୀ ଆଣ୍ଡ ହାୟାର ଏଜୁକେସନ୍ ସମସ୍ତଙ୍କୁ ସେ ଲିଙ୍କ କରିଥିଲା ବା ସଂଯୋଗ କରିବା ଥିଲା ତା'ର କ'ଣ ଲକ୍ଷ୍ୟ ବା ଆମେ କହିପାରିବା ସେ ତାହା ସୁପାରିଶ କରିଥିଲା। ତାପରେ 82 ନମ୍ବର କ'ଣ କହିଲା? ହ୍ୱିଚ୍ ଅଫ୍ ଦ ଫଲୋଇଂ ୱାଜ୍ ଏ ସିଗ୍ନିଫିକାଣ୍ଟ ରେକମେଣ୍ଡେସନ୍ ଅଫ୍ ଦ ସାର୍ଜେଣ୍ଟ ରିପୋର୍ଟ? କ'ଣ କହୁଛି ନା ଆମର ସାର୍ଜେଣ୍ଟ ରିପୋର୍ଟ ଆମର କ'ଣ ଗୁରୁତ୍ୱପୂର୍ଣ୍ଣ ସୁପାରିଶ କରିଥିଲା ବା ତା'ର ଗୁରୁତ୍ୱପୂର୍ଣ୍ଣ ସୁପାରିଶ କ'ଣ ବୋଲି ପଚାରିଛି। ଆମର ଯେଉଁ 14 ବର୍ଷ ପର୍ଯ୍ୟନ୍ତ କ'ଣ କହୁଛି? 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କୁ କ'ଣ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ପାଇଁ ସେ ଆମର ଗୁରୁତ୍ୱ ଦେଇଥିଲା। ଅପସନ୍ ନମ୍ବର ଏ ହେଲା ରାଇଟ୍ ଚଏସ୍। ଆମର এই ରିପୋର୍ଟ କ'ଣ ଚାହୁଁଥିଲା ଯେ ସମସ୍ତ ଶିକ୍ଷାର ସ୍ତର ଏକା ପରେ ଗୋଟେ ଭଲ ମାନେ ଗୋଟେ ପରେ ଗୋଟେ କ'ଣ ନା ସଂଯୋଗ ହେଇକି ରହି ପ୍ରାଥମିକ ହେଲା ସେକେଣ୍ଡାରୀ ହେଲା ହାୟାର ଏଜୁକେସନ୍ ସବୁ କିଛି ସଂଯୋଗ ହେଇକି ରହି ଯାହାକି ଆମର କ'ଣ ନା ଛାତ୍ରମାନଙ୍କ ପାଇଁ ସହଜ ହେବ। ଆଉ କ'ଣ କହିଥିଲା ନା 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦେବା କଥା ମଧ୍ୟ କହିଥିଲା। ଏହା କ'ଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଥିଲା ଆମର ଏଇ ଯେଉଁ ଫ୍ରି ଆଣ୍ଡ କମ୍ପଲସରି ଆମର ଏଜୁକେସନ୍ 14 ବର୍ଷ ପିଲାମାନଙ୍କ ପାଇଁ ଥିଲା। ଏହା ଆମର ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଠିକ୍ ଅଛି, ହଉ।
What did the Sargent report suggest regarding secondary education? କ'ଣ କହିଲା ଆମର ସାର୍ଜେଣ୍ଟ ରିପୋର୍ଟ ଅନୁସାରେ ମାଧ୍ୟମିକ ଶିକ୍ଷା କହିପାରିବା କିମ୍ବା ଆମର ସେକେଣ୍ଡାରୀ ଏଜୁକେସନ୍ ବିଷୟରେ ଆମର ସାର୍ଜେଣ୍ଟ ରିପୋର୍ଟ କ'ଣ କୁହାଯାଇଥିଲା ବା ସେ ରିପୋର୍ଟରେ କ'ଣ କୁହାଯାଇଥିଲା ଏଇଟା କ'ଣ କହିଲା ସେକେଣ୍ଡାରୀ ଏଜୁକେସନ୍ ସୁଡ୍ ବି ପ୍ରାଇମେରୀ ଏକାଡେମିକ୍ ନା ଇଏ କହିନଥିଲା କ'ଣ ସେକେଣ୍ଡାରୀ ଏଜୁକେସନ୍ ସୁଡ୍ ଫୋକସ୍ ଅନ୍ ଭୋକେସନାଲ୍ ଟ୍ରେନିଂ ଟୁ ମେକ୍ ଷ୍ଟୁଡେଣ୍ଟସ୍ ଏମ୍ପ୍ଲଏବଲ୍ କ'ଣ ନା ଆମର ସେକେଣ୍ଡାରୀ ଏଜୁକେସନ୍ଟା ଆମର ବୃତ୍ତିମୂଳକ ଶିକ୍ଷା ଥାଇ ଛୁଆମାନେ ଚାକିରି ଯୋଗ୍ୟ ହେବା ଉଚିତ ବୋଲି ସେ କହିଥିଲା ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍ କ'ଣ ନା ଆମର ବହିରେ କେବଳ ସେମାନେ ରହିବେ ନାହିଁ ପିଲାମାନେ ବହି ଜ୍ଞାନ ନୁହେଁ ଆମର ସ୍କିଲ୍ ପିଲାମାନଙ୍କୁ କ'ଣ ନା ସ୍କିଲ୍ ଶିଖେଇବା ସେମାନେ ସ୍କିଲ୍ ଶିଖିବା ବହୁତ ଜରୁରୀ ବୋଲି ସେ କହିଥିଲା ତାପରେ 84 ନମ୍ବର କ'ଣ କହୁଛି ଦ ସାର୍ଜେଣ୍ଟ ରିପୋର୍ଟ ରେକମେଣ୍ଡେଡ୍ ଏ ନ୍ୟୁ ସିଷ୍ଟମ୍ ଅଫ୍ ଏଜୁକେସନ୍ ବେସ୍ଡ ଅନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ପ୍ରିନ୍ସିପଲ୍ସ ଆମର ସାର୍ଜେଣ୍ଟ ରିପୋର୍ଟ ଆମର କେଉଁ ନୀତି ଉପରେ କ'ଣ ନା ଯେଉଁ ଆମର ନ୍ୟୁ ସିଷ୍ଟମ୍ ଆସିଥିଲା କେଉଁ ନୀତି ଉପରେ ନ୍ୟୁ ସିଷ୍ଟମ୍ ସେ ଆମର ସୁପାରିଶ କରିଥିଲା କ'ଣ ସୁପାରିଶ କରିଥିଲା ନା ଏକାଡେମିକ୍ ଆଉ କ'ଣ ସ୍କିଲ୍ ଶିକ୍ଷାକୁ ମାନେ ଏକାଠି କରିବା ଥିଲା ତାର କ'ଣ ଲକ୍ଷ୍ୟ ବୋଲି କହିପାରିବା କିମ୍ବା ସେ ଶିକ୍ଷା ଆମର ଏକାଡେମିକ୍ ଆଉ ବୃତ୍ତିମୂଳକ ଶିକ୍ଷାକୁ ଏକାଠି କରିବା ପାଇଁ ସେ ସୁପାରିଶ କରିଥିଲା ଦ ଇଣ୍ଟିଗ୍ରେସନ୍ ଅଫ୍ ଭୋକେସନାଲ୍ ଟ୍ରେନିଂ ୱିଥ୍ ଏକାଡେମିକ୍ ଏଜୁକେସନ୍ ଅପସନ୍ ନମ୍ବର ସି ହେଲା ରାଇଟ୍ ଚଏସ୍ କ'ଣ ବୁକ୍ ନଲେଜ୍ ପ୍ଲସ୍ ପ୍ରାକ୍ଟିକାଲ୍ ସ୍କିଲ୍ ଏକା ସାଙ୍ଗରେ ଆମର ଶିଖେଇବା ବୁକ୍ ନଲେଜ୍ ସହିତ କ'ଣ ସ୍କିଲ୍ ପ୍ରାକ୍ଟିକାଲ୍ ସ୍କିଲ୍ ଶିଖିବା ବୋଲି ସେ ସୁପାରିଶ କରିଥିଲା 85 ନମ୍ବର What was the main emphasis of the Sargent report on primary education in rural କ'ଣ କହିଲା ନା ଆମର ଯେଉଁ ରୁରାଲ୍ ଏରିଆରେ ଗ୍ରାମାଞ୍ଚଳରେ ପ୍ରାଥମିକ ଶିକ୍ଷା ବିଷୟରେ ଆମର ସାର୍ଜେଣ୍ଟ ରିପୋର୍ଟ କ'ଣ ଗୁରୁତ୍ୱ ଦେଇଥିଲା ବା କ'ଣ ସାର୍ଜେଣ୍ଟ ରିପୋର୍ଟର ମୁଖ୍ୟ ଗୁରୁତ୍ୱ ଥିଲା ବୋଲି ପଚାରିଛି କ'ଣ ନା ଦ ଏକ୍ସପେନ୍ସନ୍ ଅଫ୍ ଏକ୍ଜିଷ୍ଟିଂ ରୁରାଲ୍ ସ୍କୁଲ୍ ନା ଆମର ସ୍କୁଲକୁ ବଢ଼ାଇବା ପାଇଁ ସେ ଚାହିଁନଥିଲା ଆଉ କ'ଣ ଦ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ସେକେଣ୍ଡାରୀ ସ୍କୁଲ୍ ନା ସେକେଣ୍ଡାରୀ ସ୍କୁଲକୁ ସେ ଏଷ୍ଟାବ୍ଲିଶ୍ କରିବା ପାଇଁ ମଧ୍ୟ ଦେଇନଥିଲା କ'ଣ ନା ଆମର ଦ କ୍ରିଏସନ୍ ଅଫ୍ ଏଗ୍ରିକଲଚରାଲ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲ୍ ସ୍କୁଲ୍ସ ଟୁ ପ୍ରମୋଟ୍ ରୁରାଲ୍ ଡେଭଲପମେଣ୍ଟ କ'ଣ ନା ଆମର କୃଷି ଆଉ ଶିଳ୍ପ ସମ୍ବନ୍ଧରେ ଯେଉଁ ସ୍କୁଲ ଗୁଡ଼ିକ କ'ଣ ତାକୁ ସ୍କୁଲ ଗୁଡ଼ିକୁ ଅଧିକ ସୃଷ୍ଟି କରିବା ଆଉ ଆମର କ'ଣ ରୁରାଲ୍ ଏରିଆକୁ ବା ଗ୍ରାମାଞ୍ଚଳକୁ ଡେଭଲପ୍ କରିବା ଥିଲା ତାର ମାନେ ଉଦ୍ଦେଶ୍ୟ ବା ସେ ସୁପାରିଶ କରିଥିଲା ବୋଲି କହିପାରିବା ଗ୍ରାମର ଉନ୍ନତି ପାଇଁ କ'ଣ ଆମର କୃଷି ତା ସହିତ ସ୍କିଲ୍ ଶିଖିବେ ଆଉ ଏହା ଶିଖିଲେ ଆମର ଅଧିକ ଡେଭଲପମେଣ୍ଟ ହେବ ବୋଲି ସେ କହିଥିଲା 86 ନମ୍ବର ହ୍ୱାଟ୍ ଡିଡ୍ ଦ ସାର୍ଜେଣ୍ଟ ରିପୋର୍ଟ ସଜେଷ୍ଟ ଫର୍ ଦ ଡେଭଲପମେଣ୍ଟ ଅଫ୍ ହାୟର ଏଜୁକେସନ୍ ଇନ୍ ଇଣ୍ଡିଆ ଆମର କ'ଣ ହାୟର ଏଜୁକେସନ୍ର ଉନ୍ନତି ପାଇଁ ସାର୍ଜେଣ୍ଟ ରିପୋର୍ଟ କ'ଣ କହିଥିଲା ମୋର୍ ଏମ୍ଫାସିସ୍ ସୁଡ୍ ବି ପ୍ଲେସ୍ଡ ଅନ୍ ୟୁନିଭର୍ସିଟି ଲେଭେଲ୍ ଏଜୁକେସନ୍ ଦେନ୍ ଅନ୍ ପ୍ରାଇମେରୀ ଏଜୁକେସନ୍ ପ୍ରାଥମିକ ଶିକ୍ଷାଠାରୁ ଅଧିକ ଉଚ୍ଚ ଶିକ୍ଷାକୁ ସେ ଗୁରୁତ୍ୱ ଦେଇନଥିଲା ଠିକ୍ ଅଛି ବି କ'ଣ କହିଲା ହାୟର ଏଜୁକେସନ୍ ସୁଡ୍ ବି ଓପନ୍ ଟୁ ଅଲ୍ ୱିଥ୍ ମୋର୍ ୟୁନିଭର୍ସିଟିଜ୍ ଆଣ୍ଡ ଟେକ୍ନିକାଲ୍ ଇନଷ୍ଟିଟ୍ୟୁସନ୍ ଆମର କ'ଣ ହାୟର ଏଜୁକେସନ୍ ପାଇଁ କ'ଣ ଖୋଲା ରହିବ ଆମର ଟେକ୍ନିକାଲ୍ ସଂସ୍ଥା ସବୁ ଖୋଲା ରହିବ ତା ସହିତ ୟୁନିଭର୍ସିଟି ଆଣ୍ଡ ଟେକ୍ନିକାଲ୍ ଇନଷ୍ଟିଟ୍ୟୁସନ୍ ଖୋଲା ରହିବ ବା ସ୍ଥାପନ କରିବା ଦରକାର ବୋଲିକି ସେ କହିଥିଲା ଅପସନ୍ ନମ୍ବର ବି ହେଲା ଆମର ରାଇଟ୍ ଚଏସ୍ ଆମର କ'ଣ ଚାହୁଁଥିଲା ନା ଉଚ୍ଚ ଶିକ୍ଷା ସବୁଠାରୁ ସମସ୍ତଙ୍କ ଠାରୁ ପହଞ୍ଚେ ମାନେ ସମସ୍ତଙ୍କ ପାଖରେ ପହଞ୍ଚିପାରୁ ଆଉ ଅଧିକ ଆମର ନ୍ୟୁ ୟୁନିଭର୍ସିଟି ସ୍ଥାପନ ହେଉ ଆଉ ଟେକ୍ନିକାଲ୍ ଇନଷ୍ଟିଟ୍ୟୁସନ୍ ମଧ୍ୟ ସ୍ଥାପନ ହେଉ ବୋଲି ସେ ଚାହିଁଥିଲା ପ୍ରାକ୍ଟିକାଲ୍ ପ୍ଲସ୍ ରୁରାଲ୍ ଡେଭଲପମେଣ୍ଟ କଥା କହିଥିଲା ଫ୍ରି ଆଣ୍ଡ କମ୍ପଲସରୀ ଏଜୁକେସନ୍ କଥା କହିଲା ତାପରେ ସ୍କିଲ୍ ବେସ୍ଡ ଏଜୁକେସନ୍ କଥା ମଧ୍ୟ ସେ କହିଲା Which of the following was the primary aim of the Sargent report for India's education system? ମୋର ସାର୍ଜେଣ୍ଟ ରିପୋର୍ଟର କ'ଣ ନା ପ୍ରାଇମେରୀ ଏମ୍ ମୁଖ୍ୟ ଲକ୍ଷ୍ୟ କହିପାରିବା ପ୍ରାଇମେରୀ ଏମ୍ କ'ଣ ଥିଲା ନା ଟୁ କ୍ରିଏଟ୍ ସିଷ୍ଟମ୍ ଦ୍ୟାଟ୍ କ୍ରିଏଟେଡ୍ ଟୁ ଦ ନିଡ୍ସ ଅଫ୍ ବ୍ରିଟିଶ କଲୋନିଆଲ ରୁଲ୍ କ'ଣ ବ୍ରିଟିଶ ଶାସନର ଆବଶ୍ୟକତାକୁ ପୂରଣ କରିବା ପାଇଁ ଶିକ୍ଷା ପ୍ରଣାଳୀ ଇଏ ନଥିଲା ଟୁ ଏଷ୍ଟାବ୍ଲିଶ୍ ଆନ୍ ଏଜୁକେସନ୍ ସିଷ୍ଟମ୍ only ୱାର୍ଡ଼ଟା ଆମ ନେଗେଟିଭ୍ ଟୁ ରିଡ୍ୟୁସ୍ ଦ ଫୋକସ୍ ଅନ୍ ଏଜୁକେସନ୍ ଇନ୍ ରୁରାଲ୍ ଏରିଆ ଗ୍ରାମୀଣ ଶିକ୍ଷାକୁ କମ୍ ଗୁରୁତ୍ୱ ଦେବା ପାଇଁ ସେ ଚାହିଁଥିଲା କି ରିଡ୍ୟୁସ୍ କରୁନଥିଲା କ'ଣ ସେ ଆମର ଅଧିକ ଗୁରୁତ୍ୱ ଦେଉଥିଲା ଆମ ରୁରାଲ୍ ଏରିଆରେ କେମିତି ଶିକ୍ଷାଟା ଅଧିକ ହୋଇପାରିବ ତା ଉପରେ ଗୁରୁତ୍ୱ ଦେଇଥିଲା ଟୁ ପ୍ରମୋଟ୍ ଏଜୁକେସନ୍ ଦ୍ୟାଟ୍ ଆଲାଇନ୍ଡ ୱିଥ୍ ଦ କଣ୍ଟ୍ରି ଡେଭଲପମେଣ୍ଟ ନିଡ୍ସ ଆଣ୍ଡ ସୋସିଆଲ୍ ଷ୍ଟ୍ରକ୍ଚର୍ କ'ଣ ଆମର କଣ୍ଟ୍ରିର ଉନ୍ନତି ପାଇଁ ଆଉ କ'ଣ ସୋସିଆଲ୍ ଷ୍ଟ୍ରକ୍ଚର୍ କ'ଣ ଗଠନ କରିବା ପାଇଁ ସୋସିଆଲ୍ ଷ୍ଟ୍ରକ୍ଚର୍
ଗଠନ ସହ କ'ଣ ନା ସାମଞ୍ଜସ୍ୟ ଥିବା ଆମର ଶିକ୍ଷାକୁ ସେ ପ୍ରୋତ୍ସାହନ ଦେଇଥିଲା। ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। ଆମର ସାର୍ଜେଣ୍ଟ ରିପୋର୍ଟ କ'ଣ ଭାରତର ଆବଶ୍ୟକତା ଯାହା ଆମର ଅଛି ଏଜୁକେସନ୍ ଲାଇନ୍ରେ ତାକୁ ଗୁରୁତ୍ୱ ଦେଇଥିଲା। ତା ସହିତ ଆମର ସମାଜକୁ ମଧ୍ୟ ଧ୍ୟାନରେ ରଖିଥିଲା। ଏପରି କଲେ ଆମର କ'ଣ ନା ଶିକ୍ଷାର ଉନ୍ନତି ହେବ ବୋଲି ସେ କହିଥିଲା। ଏଇଟା ଆମର କ'ଣ କହିଲା 88 ନମ୍ବର ନା ସାର୍ଜେଣ୍ଟ ରିପୋର୍ଟ ପରେ ଆମର କ'ଣ ମେଜର ଇଣ୍ଡିଆନ୍ ଏଜୁକେସନ୍। ସାର୍ଜେଣ୍ଟ ରିପୋର୍ଟ ପରେ ଆମର ମେଜର ଇଣ୍ଡିଆନ୍ ଏଜୁକେସନ୍ ଆମର କେଉଁ ଶିକ୍ଷାନୀତି ଆସିଲା? ୟା ପରେ ଆମର କ'ଣ ଆସିଥିଲା? ସାର୍ଜେଣ୍ଟ ରିପୋର୍ଟ ପରେ ଆମର କ'ଣ ଆସିଥିଲା? କୋଠାରୀ କମିଶନ ରିପୋର୍ଟ 1964ରୁ 66ଟା ଆସିଥିଲା ଆମର। ସାର୍ଜେଣ୍ଟ ରିପୋର୍ଟ ପରେ ଆସିଥିବା ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆୟୋଗ ଆମର କ'ଣ କୋଠାରୀ କମିଶନ 1964ରୁ 66। ଏହା ଆମର କ'ଣ ଆଧୁନିକ ଶିକ୍ଷାର କ'ଣ ଦେଇଥିଲା ନା ଭିତ୍ତି ଦେଇଥିଲା। ଆମର କ'ଣ କୋଠାରୀ କମିଶନ ପରବର୍ତ୍ତୀ ସମୟରେ ଆମେ ପଢ଼ିବା। 1964ରୁ 66ରେ ସେ ଆସିଥିଲା। ତାକୁ ଆମର ଆଉ ଇଣ୍ଡିଆନ୍ ଏଜୁକେସନ୍ କମିଶନ ବୋଲି ମଧ୍ୟ କୁହାଯାଏ। ଆମର ବହୁତ କିଛି କୋଠାରୀ କମିଶନରେ ଅଛି। ସେ କେଉଁ ସିଷ୍ଟମ୍ ନେଇକି ଆସିଥିଲା କ'ଣ କରିଥିଲା ସବୁ ପଢ଼ିବା। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ପଢ଼ିବା ୟୁନିଭର୍ସିଟିଜ୍ ଏଜୁକେସନ୍ କମିଶନ, ଯାହାକୁ କି ଆମେ କ'ଣ କହୁଛେ ୟୁନିଭର୍ସିଟି ଏଜୁକେସନ୍ କମିଶନ ବା ରାଧାକ୍ରିଷ୍ଣନ୍ କମିଶନ ବୋଲି କହୁଛେ। ଠିକ୍ ଅଛି। ହଉ, ତ ପରବର୍ତ୍ତୀ କ୍ଲାସ୍ରେ ତା ଆମେ ଆଲୋଚନା କରିବା। ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ ସେୟାର କମେଣ୍ଟ କରିବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ପରିବାରର ସଦସ୍ୟ ହୋଇଯିବେ। ପୁଣି ଦେଖା ହେବ ଆମ ନେକ୍ସଟ କ୍ଲାସ୍ରେ। ରହୁଛି, ଧନ୍ୟବାଦ।